ହ୍ୟାଲୋ ହାଇ ଗାଇସ୍ ମୁଁ ଫାଲତୁ ଆଉ ଦେଖିପାରୁଥିବେ ମୁଁ ଏବେ ବାଡ଼ରେ ଅଛି ଆଉ ଆପଣଙ୍କୁ ଏବେ ଡେଲି ଅପଡ଼େଟ୍ ମୁଁ ଦେବି ଆଉ ୟୁଟ୍ୟୁବ୍ ମାଧ୍ୟମରେ ଆଉ କପା କେମିତି ଚାଷ କରାଯାଏ କିନ୍ତୁ ଜାଣିନି ସେତେ ଟେକ୍ନିକ୍ କିନ୍ତୁ ମୁଁ ଆପଣଙ୍କୁ ଡେଲି ଆପଣଙ୍କୁ ଦେଖେଇବାକୁ ଟ୍ରାଏଲ୍ କରିବି ଆଉ ଦେଖିପାରୁଥିବେ କପା ଆଉ ଏଇଟା ମାସକର କପା ଆଉ ଏଠି ବି ମାରିକରି ଆଉ ସାର ପକାଇ ସାରିଲେନି ଏଇଟା ଅଛି ମାସକର କପା ଆଉ ଦେଖନ୍ତୁ ବାଡ଼ଟା କେତେ ସୁନ୍ଦର ଭାବରେ ଅଛି ଆଉ ଦେଖିପାରୁଥିବେ ଆଉ ଆମ ନାୟରା ଏରିଆ ଆଉ ଏରିଆ ପଟ ଓନ୍ଲି କପା କରୁଛନ୍ତି ଦେଖିପାରୁଥିବେ ଶହ ଶହ ଏକର କପା ଆଉ ଲାଗି ରହିଛି ଆଉ ଏପଟ ଆଉ ମୋ ପଛକାନି ପାଟ ଦେଖୁଥିବେ ଆଉ ଖାଲି କପା ବାଡ଼ ହିଁ କପା ବାଡ଼ ଆଉ ଦେଖନ୍ତୁ ମାସକର କପା କେଉଁ ସାଇଜ୍ ହେଇଚିନି ଆପଣଙ୍କୁ ଦେଖେଇବାକୁ ଟ୍ରାଏଲ୍ କରିବି ଅତି ସୁନ୍ଦର ଭାବରେ କପା ହେଇଛି ଆଉ ଗଛ ଅତି ବହୁତ ଭଲରେ ବି ଅଛି ଆଉ ବାଡ଼ଟା ବହୁତ ସଫା ହେଇକି ଅଛି ଆପଣମାନେ ଦେଖିପାରୁଥିବେ ଆଉ ମୁଁ ଦେଖିବାକୁ ଚେଷ୍ଟା କରୁଛି ଆଉ କିଛି ଦିନ ପରେ ଆକୁ ଭିଟାମିନ୍ ମାରିବାକୁ ପଡ଼ିବ ଆଉ ପୋକ ପାଇଁ ମାରିବାକୁ ପଡ଼ିବ ନହେଲେ ଆଉ ଏ ପତ୍ର ଯେଉଁଟା କଅଁଳ କଅଁଳ ହେଇଛି ସେଥିରେ ପୋକ ଲାଗି ଧରିବେ ଆଉ ଦେଖନ୍ତୁ ଏବେ ଗୋଟେ ଲାଗିବା ଷ୍ଟାର୍ଟ ହେଇଗଲାନି ଆଉ ଆକୁ ମେଡ଼ିସିନ୍ ମାରିବାକୁ ପଡ଼ିବ ପୋକ ପାଇଁ ଆଉ ଗଛକୁ ହେଲ୍ଥ ରଖିବା ପାଇଁ ଭିଟାମିନ୍ ମାରିବାକୁ ପଡ଼ିବ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଆପଣ ବାଡ଼ଟା ବହୁତ ସୁନ୍ଦର ଭାବରେ ହେଇଛି।